ମାମା ମାମା ତମେ ଏମିତି କ'ଣ ପାଇଁ କରିବ କି? ହଁ କ'ଣ ପାଇଁ କରିବ? ଯେତେ ଥର ଏକ କଲେ କଲେ ମୁଁ ତମ ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେଉଛି। ପ୍ୟାଣ୍ଟ ଯାକ ସବୁ ସଫା କରିଦେଉଛି ସବୁବେଳେ। କ'ଣ ପାଇଁ ଏମିତି କରିଦେବ? ଏ କ'ଣ କରିଦେଇଛ ଏତେ ଜୋରେ? ହଁ ଥଣ୍ଡା ହେଉଛି ଦେଖୁଛ ଏତେ ଯେ ଥଣ୍ଡା ହେଉଛି ସେମିତି ପିନ୍ଧୁଛି ତଥାପି ପିନ୍ଧୁଛି ଜାଣିଛ ନା? କରିଦେଉଛ ମାମା ଖୋଇ ଦେଉଛି ପିଇ ଦେଉଛି ଶୋଇ ଦେଉଛି ସବୁ କରିଦେଉଛି। ମାମାକୁ ତମେ ଲୁଗାରେ କେତେ ଥର ଏକ କରିଦେଉଛ କି? କେତେ ଥର ଏମିତି କରିଦେଉଛ? କହିଲେ କାନ୍ଦ ଦେଖାଉନି ଶୁଭୁଛି ନା ନାଇଁ? କହିଲେ କାନ୍ଦ ଦେଖେଇବ କି? ଲୁଗାରେ ତମେ କେତେ ଥର ଏକ କରିଦେବ କି?